କୁହାଯାଏ ମାଟି ଖୋଳୁ ଖୋଳୁ କେତେବେଳେ ମହାଦେବ ବାହାରନ୍ତି, ତାହା କହିବା ଅସମ୍ଭବ। ସେହିଭଳି କିଛି ଘଟଣା ଘଟିଛି ମିଶରରେ। ମିଶର ମରୁଭୂମିରେ ମିଳିଛି ପୁରାତନ ମନ୍ଦିର। କେତେକ ପ୍ରତ୍ନତତ୍ତ୍ୱବିତ୍ ମିଶର ରାଜଧାନୀ କାଇରୋ ଦକ୍ଷିଣରେ ଥିବା ଆବୁ ଗୌରବ ମରୁଭୂମି ମାଟି ଖୋଳୁ ଖୋଳୁ ଏଭଳି କିଛି ପାଇଛନ୍ତି ଯାହା ପ୍ରତ୍ନତତ୍ତ୍ୱବିତ୍ଙ୍କ ନିଦ ହଜାଇ ଦେଇଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ମରୁଭୂମିର ଏକ ସ୍ଥାନରେ ଖୋଳାଖୋଳି କରୁ କରୁ ଅଚାନକ ଭାବେ ତାଙ୍କୁ ମିଳିଥିଲା ଏକ ପୁରାତନ ମନ୍ଦିର, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପ୍ରତ୍ନତତ୍ତ୍ୱବିତ୍। ଖନନ ସମୟରେ ମିଳିଥିବା ମନ୍ଦିରଟି ସୂର୍ଯ୍ୟ ଦେବଙ୍କର ବୋଲି ଜଣାପଡ଼ିଛି। ଏହି ସୂର୍ଯ୍ୟ ମନ୍ଦିର ବିଗତ 4500 ବର୍ଷ ଧରି ମରୁଭୂମିରେ ପୋତି ହୋଇ ରହିଥିଲା। ମିଶର ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁଯାୟୀ ବିଗତ ଦଶକ ମଧ୍ୟରେ ଏହା ସବୁଠାରୁ ବଡ଼ ଆବିଷ୍କାର। ଏହି ସୂର୍ଯ୍ୟ ମନ୍ଦିରକୁ ମିଶରର ଫାରୋହ ନିର୍ମାଣ କରିଥିଲେ। ମିଶରରେ ଏପର୍ଯ୍ୟନ୍ତ 2 ସୂର୍ଯ୍ୟ ମନ୍ଦିରର ଆବିଷ୍କାର ହୋଇଛି। ୱାର୍ସ୍ଥିତ ପୋଲାଣ୍ଡ ଏକାଡେମୀ ଅଫ୍ ସାଇନ୍ସର ଏକ୍ସପ୍ରୋଟୋଲୋଜିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମାସି ମିଲାନୋ କୁଜାଲୋ କହିଛନ୍ତି କି ଆମେ ଏପରି ପ୍ରାଚୀନ ବସ୍ତୁର ଆବିଷ୍କାର ପାଇଁ ବହୁତ ସମୟ ଦେଉଛୁ, କିନ୍ତୁ ଯେତେବେଳେ ଏମିତି କିଛି ମିଳିଥାଏ ଯାହା ପୁରା ସଭ୍ୟତା, ସଂସ୍କୃତି ଏବଂ ସେହି ସମୟରେ ନିର୍ମାଣ ବିଜ୍ଞାନକୁ ପ୍ରତିଫଳିତ କରିଥାଏ, ଏଥିରୁ ବହୁତ କିଛି ଶିଖିବାକୁ ମିଳିଥାଏ ବୋଲି କହିଛନ୍ତି ମାସି ମିଲାନୋ କୁଜାଲୋ। ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ମନ୍ଦିର 5ମ ସାମ୍ରାଜ୍ୟର ଫରାହ ନିର୍ମାଣ କରିଥିଲେ। ଏହି ସମୟରେ ସେ ଦେହତ୍ୟାଗ କରିନଥିଲେ। ମନ୍ଦିର ନିର୍ମାଣ କରିବା ପଛରେ ତାଙ୍କର ଥିଲା ଏକ ଖାସ୍ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି ଲୋକମାନେ ତାଙ୍କୁ ଈଶ୍ୱରଙ୍କ ମାନ୍ୟତା ଦେବେ। ଅନ୍ୟପଟେ ସେ ପିରମିଡ୍ସ ମଧ୍ୟ ନିର୍ମାଣ କରିଥିଲେ, ଯେଉଁଠାରେ ଫରାହ ମୃତ୍ୟୁବରଣ କରିବା ପରେ ତାଙ୍କ ସମାଧି ନିର୍ମାଣ କରାଯାଇଥିଲା। ତେବେ ମିଶରରେ ବିଶ୍ୱାସ ରହିଛି ଯେ ମୃତ୍ୟୁ ପରେ ପିରାମିଡ୍ ଦେଲେ ମୃତ ବ୍ୟକ୍ତି ଈଶ୍ୱର ହୋଇଯିବେ ବା ଈଶ୍ୱରଙ୍କ ରୂପ ହାସଲ କରିବେ। ତେବେ ମିଶରରେ ମିଳିଥିବା ସୂର୍ଯ୍ୟ ମନ୍ଦିରର ମିଳିବା ପରେ ତନାଘନା ଅଧିକ ଆରମ୍ଭ ହୋଇଯାଇଛି। ଦେଶରେ ଏହା ବ୍ୟତୀତ ଅନେକ ସୂର୍ଯ୍ୟ ମନ୍ଦିର ରହିଛି ବୋଲି ଆଶଙ୍କା କରାଯାଉଛି। କେହି କେହି କହୁଛନ୍ତି ଯେ ଏବେ ମିଶରରେ ଆହୁରି 6 ସୂର୍ଯ୍ୟ ମନ୍ଦିର ଅଛି ଯାହା 4500 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ମିଶର 5ମ ସାମ୍ରାଜ୍ୟର ଫରାହ ନ୍ୟୁସରୀ ଇନିଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଛି। କିମ୍ବଦନ୍ତୀ ଅନୁସାରେ ନ୍ୟୁସରୀ ଇନି ଖ୍ରୀଷ୍ଟପୂର୍ବ 25 ଶତାବ୍ଦୀରେ 30 ବର୍ଷ ଶାସନ କରିଥିଲେ, କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ ଅଧିକ ଗବେଷଣା କରିବା ପରେ ଜାଣିବାକୁ ପାଇଲେ କି ଏହି ମନ୍ଦିର ମାଟିରେ ନିର୍ମିତ ଇଙ୍କାରେ ନିର୍ମାଣ ହୋଇଛି, ଯାହାର 2 ଗଭୀର ପର୍ଯ୍ୟନ୍ତ କେବଳ ଚୂନ ପଥରରେ ନିର୍ମାଣ ହୋଇଥିଲା। ବିଶେଷଜ୍ଞମାନେ କହିଛନ୍ତି କି ମୂଳ ମନ୍ଦିର ବହୁତ ଚମତ୍କାର ଥିଲା, କାହିଁକି ନା ଏହି ମନ୍ଦିର ଡିଜାଇନ୍ କମ୍ପ୍ୟୁଟରରେ କରାଯାଇଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର। ବର୍ତ୍ତମାନ ସମୟ ହୋଇଛି ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।